ଆଜ୍ଞା ଜୁହାର, ମୁଇଁ ତେଜରାଜ ଆପଣମାନଙ୍କୁ ସ୍ୱାଗତ କରୁଛେଁ ବଲାଙ୍ଗୀର ବାବୁ ଚ୍ୟାନେଲର ଆଉ ଗୋଟେ ମସ୍ତ ବ୍ଲଗ୍ରେ। ଆଉ ଆଜି ମୁଇଁ ପହଞ୍ଚିଛେ ଘଗରା, ଆଉ ଦେଖିପାରୁଥିବେ ଜାଗା ଜଗମ ଦେଇକରି ବର୍ତ୍ତମାନ ଘଗରା ଯାତ୍ରା ଯେନ୍ଟାକି ବହୁତ କରତେଲ ଆସୁଛନ୍। ଚାଲୁନ୍ ଇ ବ୍ଲଗ୍ଟା ଆପଣମାନେ ଏନ୍ଜୟ କରୁନ୍, ଭିଡ଼ିଓ ତ ଲାଷ୍ଟ କରୁନ୍। ଘଗରା ଯାତ୍ରା କାଣା, ଏଇ ତାର ବିଷୟରେ କାଁ କାଁ ଜିନିଷ କରାହେସି ଏ ଭିଡ଼ିଓରେ ପୁରା ହିସାବରେ ଦେଖିପାରିବେ। ତ ଚାଲୁନ୍ ଭିଡ଼ିଓଟା ଷ୍ଟାର୍ଟ କର। ଇ ଯାତ୍ରାଟା ତିନ ଦିନ ଲାଗିକରି ରହିସି, ଆଉ ପ୍ରତି ତିନ ଦିନରେ 4-5 ବଜେ ତକ ଗୋରବାଡ଼ି ଖେଲ ଖେଲା ଯାଇସି। ଦେଖିପାରୁଥିବେ ଆପଣ ଇ ଦୃଶ୍ୟ ଯେନ୍ଟାକି ଆମର ବହୁତ ପୁରାତନ ଯୁଗରେ କରି ଆସୁଛନ୍, ସେ ବିଷୟରେ ବି ଆପଣମାନେ ଜାଣିପାରିବେ। ଆମର ସଂସ୍କୃତି ଆଉ ଆମର ପରମ୍ପରାକେ ବଜାୟ ରଖବାର୍ ଲାଗି ବି ଏ ପ୍ରୋଗ୍ରାମଟା କରାହେସି। Till I get up, time is barely on our side. I don't wanna waste what's left. ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ପ୍ରାୟ 200 ମିଟର ଉପରେ ଆମର ମନ୍ଦିର ଅଛି, ଗିରି ଗୋବର୍ଦ୍ଧନ ମନ୍ଦିର ପସନ୍ଦ। ତ ଏଇ ମନ୍ଦିରକେ ମୁଇଁ ଆପଣମାନେ ଚାଲି ଚାଲି କରି ଦେଖାମି, ସ୍ପିଡ଼ରେ ଦେଖାମି। ତ ବର୍ତ୍ତମାନ ଉପରେ ଦେଖିପାରୁଥିବେ ଯେଉଁଟାକି ଆମର ଗିରି ଗୋବର୍ଦ୍ଧନ ପୂଜା କରାହେଉଛି। ଏଇ ଯାତ୍ରାର ଭିଡ଼ିଓ ଦେଖିକରି ଭଲ ଲାଗିଥିବା ବୋଲି ମୋର ଆଶା ଆର ବିଶ୍ୱାସ। ଆଉ ଚ୍ୟାନେଲ ଯଦି ନୂଆ ଆସିଛନ୍ତି ବୋଲେ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟାକେ ଲାଇକ୍ କରିଦେବେ। ଜୁହାର।